हाय पिलाମାନେ ଆଜି ଆମେ ସଂଖ୍ୟାର ମଝିରେ ବିନ୍ଦୁର କମାଲ ବିଷୟର ଅଭ୍ୟାସ ଗୁଡ଼ିକ ଆଲୋଚନା କରିବା। ତାହେଲେ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଠି ଆସିଲା। ଏଠି ସେ କ'ଣ କହିଛି କ୍ୱେଶ୍ଚିନ୍ରେ ନା ସ୍କେଲ୍ର କେଉଁ ଏକକଟି ସ୍କ୍ରୁର ଠିକ୍ ମାପର ନିର୍ଣ୍ଣୟରେ ତୁମେ ସହାୟକ ହେବ କାହିଁକି? ଦେଖ ଏଟା ନିର୍ଣ୍ଣୟ ହେବନି, କାହିଁକିନା 2 ଆଉ 3 ମଝିରେ ତ 10ଟା ଏକକ 2.1 2.3 କିଛି ଜଣାପଡ଼ୁନି। এইটা এଥିରୁ ଟିକେ ଜଣା ପଡ଼ିଲା ଯେ ଆର ଦୈର୍ଘ୍ୟଟା 2.5ରୁ 2.3 ଭିତରେ ଆଉ ଟିକେ କ୍ଲାରିଟି, କିନ୍ତୁ ଏଟା ବି ଏକ୍ଜାକ୍ଟ ଜଣାପଡ଼ୁନି। ଏଇଟା ଦେଖ, ଏଇଟା ଯଦି ତୁମେମାନେ ଦେଖିବ, ଏଇଟା ଦେଖ, ଏଇଟା 2.5 2.6 2.7, ତାହେଲେ ଆନ୍ସର ହେଇଗଲା କେତେ? 2.7/10। ଏଟା ସେଇଭଳିଆ ଦେଖ, ଏଇଟା 3 ସେମିରୁ ବଡ଼ କିନ୍ତୁ କେତେ ଜଣାପଡ଼ୁନି। ଏଇଟା 3 ସେମିରୁ 3.5 ବା 3.5/10 ଭିତରେ ଅଛି କିନ୍ତୁ କେତେ ଜଣାପଡ଼ୁନି। ଏଇଟା ଦେଖ 3 3/1/10 3/2/10, ତାହେଲେ ଆନ୍ସର ଏଇଟା କେତେ ହେଇଯିବ ନା 3/2/10 ସେମି। ବୁଝା ପଡ଼ିଲା ନା? ନେକ୍ସଟ ତାପରେ ଆଗକୁ ଦେଖିବା। ଏଠି ଦେଖ, ଏଠି କ'ଣ ହେଇଛି? ରବର ଦୈର୍ଘ୍ୟ ପଚାରିଛି। ରବର ଦୈର୍ଘ୍ୟ ଏଠି କେତେ? ଏଇଟା 2/1/10 2/2/10 2/3/10 2/4/10, ଆନ୍ସର କେତେ ହେଇଯିବ? 2/4/10। ଏଠି କେତେ ହେବ? ଏଟା ହେଇଯିବ 4/5/10 ସେମି। ବୁଝାଉଛି ନା? ନେକ୍ସଟ ଏଠି କେତେ? ଏଠି ହେଲା 1/4/10 ସେମି। ଲେଖିବା 1/4/10 ସେମି। ନେକ୍ସଟ ଦେଖ, ଏଠି କେତେ ଅଛି ନା 3/4/10 ସେମି। ଲେଖିବା ଏଠି 3/4/10 ସେମି। ଆକୁ ଆମେ ଲେଖିପାରିବା ମଧ୍ୟ 34/10 ସେମି। କାହିଁକି ନା ଇଏ ହେଲା 10, 1/10 ମିଶିକି 10ଟା 10 10/10, ଇଏ ହେଲା 20/10, ଇଏ ହେଲା 30/10, ଇଏ ଚାରିଟା ହେଲା 34/10। ବୁଝା ହେଲା? ନେକ୍ସଟ ତାପରେ ଆଗକୁ ଯିବା। ଦେଖ ଏଠି ଚାର୍ଜର ଦୈର୍ଘ୍ୟଟି ସେ ପଚାରିଲା। ଚାର୍ଜର ଦୈର୍ଘ୍ୟ କେତେ? ଏଟା ହେଲା 4 ଇଏ କେତେ ନମ୍ବର ଗାରରେ ଅଛି? 8 ନମ୍ବର ଗାରରେ ଅଛି। ତାହେଲେ ଏଟା ହେଇଯିବ ଆମର କେତେ ନା 4/8/10 ସେମି। ଏଇଟା ଦେଖ, ଏଇଟା 1 1 2 3, ଏଟା ହେଇଯିବ କେତେ? 1/3/10 ସେମି। ଏଟା ପତ୍ରଟା ଦେଖ 10 ଅଛି, ଇଏ 9 ନମ୍ବର ଗାରରେ ଅଛି, ତାହେଲେ ଲେଖିପାରିବା ଆମେ କେତେ ନା 10/9/10 ସେମି। ଏଇଟା କେତେ ଅଛି? ଏଇ ଯେଉଁ ଚିତ୍ରଟା ଉଚ୍ଚତା କେତେ ଅଛି? ଏଇଟା 2 ରହିଲା, ଏଇଠି ଅଛି 8 ନମ୍ବର ଗାର ଅଛି, ତାହେଲେ ଲେଖିବା କେତେ ନା 2/8/10 ସେମି। ବୁଝିଲା ନା? ନେକ୍ସଟ ଏଠି କ'ଣ କହିଲା? ଏଠି ଏଇ ଦୈର୍ଘ୍ୟ ଗୁଡ଼ା ରହିଲେ ଆକୁ ଆମେ ଊର୍ଦ୍ଧ୍ୱ କ୍ରମରେ ସଜାଇ ଲେଖିବା। ଊର୍ଦ୍ଧ୍ୱ କ୍ରମ ମାନେ ସାନରୁ ବଡ଼ କ୍ରମରେ। ସାନରୁ ବଡ଼ କ୍ରମ ମାନେ ଦେଖ, ଏଠି ଆମର 2 ପ୍ରକାର ଭଗ୍ନାଂଶ ଆମେ ଦେଖିବାକୁ ପାଉଛନ୍ତି। ସେଠି 3 ପ୍ରକାର, କିଛି ପ୍ରକୃତ ଭଗ୍ନାଂଶ, କିଛି ଅପ୍ରକୃତ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ଭିତରେ ଏଟା ରହିଲା 9/10, ଏଟା ରହିଲା 4/10। 9/10 ଆଉ 4/10 ମଧ୍ୟରୁ ସାନ ହେଲା ଆମର କେତେ? 4/10। ତେଣୁ ଫାଷ୍ଟ ଲେଖିବା ଏଠି କେତେ? 4/10 ଲେଖିବା ଫାଷ୍ଟ, 4/10। ତାପରେ ଲେଖିବା 9/10। ତାପରେ ଯେଉଁ ଆମର ରହିଲା ମିଶ୍ର ଭଗ୍ନାଂଶ, ଏଟା 1 ପୂର୍ଣ୍ଣ ଅଛି, ଏଟା 13 ପୂର୍ଣ୍ଣ ଅଛି। ଏଇଟା କାଟିଦେଲେ ଏଠି ଲେଖିଦେବ କେତେ? ଏଟା ଆମର 13 ହେଇଯିବ। ତାହେଲେ 1 ଠାରୁ ବଡ଼ ସବୁ, ଇଏ 13, ଇଏ 13/10, 10 7 6, ତାହେଲେ ସାନ କେତେ ଭିତରୁ? 1/7/10 ଲେଖିବା 1/7/10। ଇଏ ଗଲା। ୟା ପରେ ରହିବ ଏଇଟା ଲେଖିବା କେତେ ନା 6/7/10। ତାପରେ ଲେଖିବା ଏଇଟା 7/6/10। ତାପରେ ଲେଖିବା ଏଇଟା 10/5/10। ତାପରେ ଲେଖିବା ଏଇଟା କେତେ? ଏଟା 13। ତ ଲାଷ୍ଟକୁ ଏଇଟା ଲେଖିବା କ'ଣ ନା 13/1/10। ବୁଝା ହେଲା ନା? ନେକ୍ସଟ ତାପରେ ଆଗକୁ ଯିବା। ନେକ୍ସଟ ପେଜ। ଏଠି ଦେଖ ରହିଲା କ'ଣ? ଏଇ ଦୈର୍ଘ୍ୟ ଗୁଡ଼ିକୁ ଆମେ ଊର୍ଦ୍ଧ୍ୱ କ୍ରମରେ ସଜାଇ ଲେଖିବା।
ତାହେଲେ ସବୁଠାରୁ ସାନ କେତେ? ଏଇଟା ରହିଲା 4/10। ତାପରେ ଏଇଟା 4 ପୂର୍ଣ୍ଣ 1/10 ରହିଲା, ଏଇଟା ରହିଲା 41/10। ଯଦି ଆମେ 41/10କୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରି ଏଇଟା ଆମେ ଲେଖିପାରିବା କ'ଣ ନା 40/10, ଏଇଟା ହେଲା 1/10। 40/10 ମୁଁ ଲେଖିବି 4, ଏଇଟା ପ୍ଲସ୍ 1/10 ହେଇଯିବ କେତେ ନା 4 ପୂର୍ଣ୍ଣ 1/10। ତାହେଲେ 4 ପୂର୍ଣ୍ଣ 1/10 ଯାହା 41/10 ବି ସେଇଆ। ତାହେଲେ 4 ପୂର୍ଣ୍ଣ 1/10 ରହିଲା, ତାଠୁ ବଡ଼ ହେବ କେଉଁଟା? 4 ପୂର୍ଣ୍ଣ 1/10। ଏଇଟା 4/10 ରହିଲା। ତାପରେ 4 ପୂର୍ଣ୍ଣ 1/10, ତାପରେ ରହିବ କେତେ? 41/10। ସରି, ଟିକେ ମୋ ମିଷ୍ଟେକ୍ ଟିକେ ହେଇଗଲା, ଏଇଟା କ'ଣ? ଏଇଟା ରହିବ କ'ଣ ନା 4/10, ଏଇଟା ରହିବ କ'ଣ 4 ପୂର୍ଣ୍ଣ 1/10, ଏଇଟା ଇକ୍ୱାଲ୍ ଟୁ 41/10, ଏଇଟା ହେଇଯିବ 41 ପୂର୍ଣ୍ଣ 1/10 ହେଲା। ନେକ୍ସଟ ଏଇଟା ରହିଲା ଗୋଟେ କ୍ୱେଶ୍ଚିନ୍, କ'ଣ ନା ଦୋକାନରୁ ସରିତା ଏତିକି ଏକକ ଲମ୍ବର, ଲଳିତା ଏତିକି ଲମ୍ବର ରିବନ୍ କିଣିଲେ, ଉଭୟ ମୋଟ କେତେ ଦୈର୍ଘ୍ୟର ରିବନ୍ କିଣିଲେ? ସିମ୍ପଲ୍ କଥା, ଦୁଇଟାକୁ ମିଶା ହେବ, କିନ୍ତୁ ମିଶ୍ରଣଟା ବିଭିନ୍ନ ପ୍ରକାରର ହେବ। ମୁଁ ତୁମକୁ ସେଗୁଡ଼ା କହୁଛି। ଫାଷ୍ଟ ଆମେ କ'ଣ କରିପାରିବା ନା 2 3 ମିଶିକି ହେଇଗଲା 5, ଆଉ 7/10 6/10 ମିଶିକି ହେଇଯିବ କେତେ? 13/10। ତାପରେ ପୁଣି 5କୁ 5 ରହିବ, 13/10 ମୁଁ ଲେଖିବି କେତେ? 10/10 ପ୍ଲସ୍ 3/10, ପୁଣି 5 ପ୍ଲସ୍ 10/10 ହେବ 1, ପ୍ଲସ୍ 3/10 ହେବ କେତେ? 6 ପୂର୍ଣ୍ଣ 3/10। ଏଇଟା ହେଇପାରିବ। ବା ତଳୁ ତଳ ଲେଖିପାରିବା କେମିତି ନା 2 ପୂର୍ଣ୍ଣ 7/10, ତାପରେ ଏଇଟା କେତେ? 3 ପୂର୍ଣ୍ଣ 6/10, 2 3 ମିଶିଗଲେ ହେଇଯିବ କେତେ? 5, 7 6 ମିଶିକି ହେଇଯିବ କେତେ? 5 ପୂର୍ଣ୍ଣ 13/10। ଆକୁ ଆମେ ଲେଖିପାରିବା କେତେ ନା 6 ପୂର୍ଣ୍ଣ 3/10। ଏଇଟା ଏମିତି, ବୁଝିପାରିଲ ନା? ଏମିତି ବି କରିହେବ। ଆଉ ଗୋଟେ ଜିନିଷ କ'ଣ କରିହେବ ନା, ଆଉ ଗୋଟେ ଜିନିଷ ହେବ, ଏଇଠି କହୁଛି ଆମର ଏଠି ରହିଲା କେତେ? 2 ପୂର୍ଣ୍ଣ 7/10, ଆକୁ ମୁଁ ଲିଖିପାରିବି 27 ଆଉ 3 ପୂର୍ଣ୍ଣ 6/10, ଆକୁ ମୁଁ ଲିଖିପାରିବି କ'ଣ 36 ତାକୁ ତ ମିଶାଇ ଦେବି, 7 3 ରଖିଲା 1, 2 3 3 6 ମାନେ 63 ମାନେ 63/10, ଆକୁ ମୁଁ ଲିଖିବି କ'ଣ 6 ପୂର୍ଣ୍ଣ 3/10। ଏମିତି ବି ଆମେ କରିପାରିବା। ନେକ୍ସଟ ତାପରେ ଆଗକୁ ଯିବା। ଏଇଠି ସେ ମିଶାଇବା କଥା ପଚାରିଛି, କ'ଣ ମହୁମାଛର ବିଭିନ୍ନ ଅଂଶର ଦୈର୍ଘ୍ୟ ଦିଆଯାଇଛି, ଆମେ ଏହାର ମୋଟ ଲମ୍ବ ନିର୍ଣ୍ଣୟ କରିବା। ମୁଣ୍ଡ ଅଛି କେତେ? 2 ପୂର୍ଣ୍ଣ 3/10, ଆକୁ ଆମେ ଲିଖିପାରିବା କ'ଣ 23 ଲିଖିପାରିବା, 23 ଲିଖିପାରିବା। ଛାତି 5 ପୂର୍ଣ୍ଣ 4/10, ଆକୁ ଆମେ ଲିଖିପାରିବା କ'ଣ ନା 54 ଲିଖିପାରିବା। ଏଟା ପେଟ 7 ପୂର୍ଣ୍ଣ 5/10, ଆକୁ ଆମେ ଲିଖିପାରିବା 75 ମିଶାଇବା। 4 3 7 5 12 2 ରଖିନେଲା 1, 2 1 3 5 3 8 7 15, 152କୁ ମୁଁ କହିପାରିବି କ'ଣ ନା 15 ପୂର୍ଣ୍ଣ 2/10। ଏହା କରିପାରିବି, ଏତିକି ଏକକ ହେଲା। ତାପରେ ନେକ୍ସଟ ଏଇଟା କ'ଣ କହିଲା? ଗୋଟେ ହାତର ଲମ୍ବ 12 ପୂର୍ଣ୍ଣ 4/10 ଆଉ ପାପୁଲି ଲମ୍ବ 6 ପୂର୍ଣ୍ଣ 7/10। 12 ପୂର୍ଣ୍ଣ 4/10କୁ ମୁଁ କହିପାରିବି କ'ଣ ନା 124, ଆଉ 6 ପୂର୍ଣ୍ଣ 7/10କୁ ମୁଁ କହିପାରିବି କ'ଣ 67। ଦୁଇଟା ମିଶାଇ ଦେବି, ସରି କ'ଣ ହେଲା 124ରୁ ଆମର ଏତିକି ହେଲା 124, ଏତିକି ହେଲା 67। ତ ବାକି ଯେଉଁ ରହିଲା ଏଇଠୁ ଏତିକି, ଏଇଟା ହେଲା ତାର ମଝି ଅଙ୍କଟା ଦୈର୍ଘ୍ୟ। ତାହେଲେ ଫେଡ଼ିଦେବା 124 ମାଇନସ୍ 67, 14ରୁ 7 ଗଲା 7, 11ରୁ 6 ଗଲା 5, ହେଇଗଲା ମିଳିଲା କେତେ ଆମର 57 ଏକକ ବା 5 ପୂର୍ଣ୍ଣ 7/10। ଆମର ଏଇଟା ହେବ ଆମର ଆନ୍ସର। ନେକ୍ସଟ ଏଇଟା ଦେଖ, ତମର କ'ଣ ରହିଲା
ରୋହି ମାଛ ଇଲିଶ ମାଛ ଦେଇଛି କ'ଣ ଦେଲା ରୋହି ମାଛର ଲମ୍ବ ଏତିକି ଇଲିଶ ମାଛର ଲମ୍ବ ଏତିକି ତାର ରୋହି ମାଛ ଇଲିଶ ମାଛ କେତେ ଅଧିକ ଫେଡ଼ିଦେବା। ତ 36 ପୂର୍ଣ୍ଣ 2/10କୁ ମୁଁ କହିପାରିବି କ'ଣ ନା 362.3 31 ପୂର୍ଣ୍ଣ 9/10କୁ ମୁଁ କହିପାରିବି କ'ଣ 319.0 ଫେଡ଼ିଦେବା। 12ରୁ 9 ଗଲା 3 5 ରେଖା ଗଲା 4 ମାନେ 43.0 43.0 ମାନେ 43/10 ମାନେ କେତେ 4 ପୂର୍ଣ୍ଣ 3/10 ବୁଝାହେଲା। ଏବେ ନେକ୍ସଟ ଏଗୁଡ଼ାକ କରିବା। ଏଠି ଦେଲା କ'ଣ 4 ପୂର୍ଣ୍ଣ 3/10 4 ପୂର୍ଣ୍ଣ 6/10 ତାକୁ ମୁଁ ତୁମକୁ ଟିକେ ଇଜି ମେଥଡ଼ରେ କହୁଛି। ଏଟା 4 ମାନେ 40 ଧର 40.0 ମାନେ 4 43.0 46.49 49.0 ମାନେ 4 ପୂର୍ଣ୍ଣ 6/9 ତାପରେ 49.0 ମାନେ 4 ପୂର୍ଣ୍ଣ 9/10 ତାପରେ 49 52 ମାନେ 5 ପୂର୍ଣ୍ଣ 2/10 ପୁଣି 3 55 ମାନେ 5 ପୂର୍ଣ୍ଣ କେତେ 5/10 ପୁଣି 3 58 ମାନେ 5 ପୂର୍ଣ୍ଣ 8/10 ଏଠି ଦେଖ 5 5 ବଢ଼ିଛି 22 5 27 27 5 42 42 5 47 ମାନେ ଲେଖିବା କେତେ 9 ପୂର୍ଣ୍ଣ 7/10 ତାପରେ 47 5 102 ମାନେ 10 ପୂର୍ଣ୍ଣ 2/10 102 5 107 10 ପୂର୍ଣ୍ଣ 7/10 107 ପରେ 5 112 112 ମାନେ 11 ପୂର୍ଣ୍ଣ 2/10 112 ଏଟା କ'ଣ କଲା 7 ପୂର୍ଣ୍ଣ 6/10 8 ପୂର୍ଣ୍ଣ 7/10 ତାପରେ 11 11 ମିଶୁଛି 27 97 1 98 98 10 108 1 109 109 10 119 1 120 ହେଲା କି 120 ମାନେ 12 ପୁଣି 12 1 ମିଶି ହେଇଯିବ କେତେ 13 ପୂର୍ଣ୍ଣ 1/10 ହେଲା। ଏଇଠି ଦେଖ 4 4 57 4 ଗଲା 53 53 4 ଗଲା 49 49 4 ଗଲା 45 45 4 ଗଲା 41 41 4 ଗଲା 37 ଏମିତି କରିବା। ଏବେ ଦେଖ ଏଠି କ'ଣ କରାହେଇଛି ଏଠି କହିଛି 5/10 5/10 ମାଇନସ୍ 13 ପୂର୍ଣ୍ଣ 5/10ରୁ କମିଲା 13 ତାପରେ 12 ପୁଞ୍ଚ 5/10 ପୁଣି ଲେଖିଲା ପରେ 12 12 ତାପରେ ଲେଖିବା 11 ପୂର୍ଣ୍ଣ 5/10 ପୁଣି କମିକି ହେଇଯିବ 11 ତାପରେ 10 ପୂର୍ଣ୍ଣ 5/10 ନେକ୍ସଟ ଏଠି ରହିଲା କ'ଣ 11 ପୂର୍ଣ୍ଣ 5/10 10 ପୂର୍ଣ୍ଣ 4/10 9 ପୂର୍ଣ୍ଣ 3/10 ତାପରେ ଲେଖିବା 8 ପୂର୍ଣ୍ଣ 2/10 7 ପୂର୍ଣ୍ଣ 1/10 ତାପରେ 6 ପୂର୍ଣ୍ଣ 0/10 ମାନେ 6 ତାପରେ ପୁଣି ତା ଦେହରୁ 1 ଗଲେ 5 ତାପରେ ଲେଖିବା ଏଠି କେତେ ନା 4 ପୂର୍ଣ୍ଣ 9/10 ଆଜି ପାଇଁ ଏତିକି ଥାଉ। ନେକ୍ସଟ ଯେଉଁ ଟପିକଟା ଷ୍ଟାର୍ଟ ହେବ କ'ଣ ଏଇ ଯେଉଁ 3.3 ଶତାଂଶଟା ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଷ୍ଟାର୍ଟ କରିବା। ଧନ୍ୟବାଦ।